ଆଜି ଅନୁତପ୍ତ ଅଗ୍ନିରେ ଚିର ମର୍ମାହତ। ବୟସ ଚାଲିଯିବା ପରେ ବିବାହ କରିବାଟା ମୋର ମୂର୍ଖତା। ଯାହାକୁ ଯଶୋଦା ଭାବି ଆଣିଥିଲି ପର ପିଲାକୁ ଆପଣାର କରି ସେ ଆଜି କୈକେୟୀ ହେବାକୁ ବସିଛି। ଭାବୁଛି ମନେ ମନେ ମଳୟକୁ ତଡ଼ି ଦେଇ ବସାଇବ ସାନ ପୁତ୍ର ଅଂଶୁମାନକୁ ମୋ ରାଜ ସିଂହାସନରେ। ନାଇଁ, ତାହା କେବେ ନହେବ ବାସ୍ତବ। ନାଇଁ ନାଇଁ ନାଇଁ, ମୋ ବୃଦ୍ଧ ରାଜା ଦଶରଥ ନୁହେଁ, ମୁଁ ହେଉଛି ମଲ୍ହାର ଦେଶର ମହାରାଜା ସୁଦର୍ଶ ବଳିୟାର। ତୁମର ମାତ୍ର ଫଣାଟା ଅଛି, ହେଲେ ବିଷ ନାହିଁ ରାଜା। କେତେ ବି ହେଲେ ବିଷ ନାହିଁ। ଆଉ କେତେ ଦିନ ଗର୍ଜନ କରି ଏମିତି ଜଳାଇ ରଖିବ? ବୃଥା ହେବ ତୁମର ସେ ଗର୍ଜନ, କିନ୍ତୁ ଟୋପାଏ ନହେବ ଭରସା। ତମେ ମତେ ଏ କଥାଟା କହିବାକୁ ସାହସ କଲ କିପରି? ଭୁଲି ଯାଉଛ ମୁଁ ତୁମର ପତି ଦେବତା, ତମ ମଥାର ସିନ୍ଦୁର। ନାଇଁ ତମେ ଆଜି କଣ କହିଲ? ପତି ଦେବତା? ଖାଲି ହାତରେ ଦିପଟ ଶଙ୍ଖା ଆଉ ମଥାରେ ଟୋପାଏ ସିନ୍ଦୁର ଦେଇଦେଲେ କେହି କାହାର ସ୍ୱାମୀ ହୋଇପାରିବେ ନାହିଁ। ଯିଏ ନିଜ ପତିକୁ ସୁଖ ଦେଇ ନ ପାରେ, ତା ମନ କଥା ବୁଝି କାର୍ଯ୍ୟ ନ କରେ ଆଉ ନିଜ ଇଚ୍ଛାରେ କାର୍ଯ୍ୟ କରେ, ସେ ପତି ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ଚୁପ୍ କରିବି। କଣ ପାଇଁ ଚୁପ୍ କରିବି? ବହୁ ଦିନ ହେଲା ଚୁପ୍ ରହିଥିଲି, କାହିଁକି ନା ମୋର ଚେର ନଥିଲା କି ଡାଳ ନଥିଲା। ଆଜି ମୋ ଚେରଟା ପାତଳକୁ ବଢି ଚାଲିଛି। ମୁଁ ଆଉ କେବେ ବି ହେଲେ ଚୁପ୍ ରହିପାରିବିନି। ନାଇଁ, କେବେ ବି ଚୁପ୍ ରହିପାରିବିନି। ସତ କଥା କହିଲେ ସମସ୍ତଙ୍କୁ ବାଧେ, ଏ କଥାଟା ତୁମକୁ ନିଶ୍ଚୟ ବାଧି କଲା ମଧ୍ୟ। ପତ୍ନୀ ମାନେ କେବେ ନିଜର ହୋଇପାରନ୍ତି ନାହିଁ, ମାତ୍ର ନିଜର ସ୍ୱାର୍ଥ ପାଇଁ ମିଥ୍ୟା ଦେଖାନ୍ତି। ଭକ୍ତି ସ୍ନେହ ପ୍ରେମ ନାଗ ସର୍ପ ପରି ଯେତେ ଭଲ ପାଇ କ୍ଷୀର ବୁଡ଼ ଦେଲେ ମଧ୍ୟ ସେ କରନ୍ତି ଦଂଶନ। ଛାଡ଼ି ଦିଅନ୍ତି କର, ପରକୁ ଆପଣାର କର, ନିଜର ଜନକୁ ଭାବନ୍ତି ପର। ତମେ କଥାଟା ଭୁଲି ଯାଉଛ ରାଜା, ଭୁଲି ଯାଉଛ ତମେ। ନାରୀ ପ୍ରତି କଲେ ଅନ୍ୟାୟ ଅତ୍ୟାଚାର, ସେ ନାରୀ ସାଥେ କାଳ ନାଗୁଣି ଦଂଶନ କରି ପକାଇ ଦିଏ ମରଣ ଗର୍ଭରେ। ମୁଁ ଠିକ ଜାଣିଛି କଳିକା, ନିରୀହ ଗୃହ କନ୍ଦଳର ମୂଳ କାରଣ ହେଲା ନାରୀ। ନାରୀ ପାଇଁ ଧ୍ୱଂସ ହେଲା ଲଙ୍କାର
যদি তবে সব জানিছ তাহলে তাহলে রাজ্যটা মতে হসি হসি প্রদান করি নচে নচেত কଣ କରିପାରିବ ରାକ୍ଷସୀ ତୋର ରାମକୁ ପଠାଇ ବନ ମତେ ତୁ ଅର୍ଥ କରିବୁ ପଥ দরকার পড়িলে ମୁଁ তোতে পথ କରିବି পথ ରାଜ୍ୟର ମୋହର ପୂର୍ଣ୍ଣ ଅଧିକାର ଇଚ୍ଛା ମତେ ଦେବି କାର କରେ ଇଚ୍ଛା ମତେ ଦେବି तुम फोपाल नुहे कौन कहला नहीं तने आज मते कौन कहला तने मो बापा को नाम धरिला हां कौन पई धरिला काहे से धरिला ओरे का मु तो तासी के नाम कर क्षमा ओरे का पिता तुमे भाई को मारा ना मारा हां हां मु मारा दे छी मारो किंतु काहे एटा मो इच्छा मारो मु तार पति देवता आ मथर सिंदूर ओसो करे करिब पाइब निश्चय माता कौन तो सबिता कौन पत्नी होई मते पाइब ठिकाओ मागिब राज्य अधिकार निज हातरे पछि दब मथर सिंदूर राजा मु तुम सिंदूर मोरी मथारी केबे हेले करिबा को केबे हेले करिबा को चाहि माता ठीक कहछन पिता जो पुत्र पाखरे पितार अधिकार न थाए जो पत्नी पाखरे पतिर अधिकार न थाए सेठारे मन खाई बंची रहिबा अपेक्षा पथर कंटको परिष्कार करिबा उचित जेउ गछटाको परसा विश्वास करी गोटाए फल पाइबनी से गछटाको मूलरु काटी दबा बहुत भल हेबो आज जानी गली अंतरर कथा पिता पुत्र कथा पुत्र सीमार गई छोड़ अधिकार पानी न करे आज भाई लोग ने मारा राजा तुम्हें माता को मारा
প্রশংসা জানিছো সে কালী কন্যা কে জানিছো হ্যাঁ জানিছে সে অযোধ্যার রাজকন্যা কালী কন্যা মহারাজা অযোধ্যার মহারাজা তাকে নেমন সুমান হারি হারি সম্মান সম্মান আমাদের ঠিকানা করে হরি বল হরি বল থাকতে করি মজা କହିବା କଥାଟା କର ସତ୍ୟ ରାଜା ସମାହୁର କରିବାକୁ ତ ପରୀକ୍ଷଣ ବଳାତ୍କାର କାଳି ବୋଲି ତାକୁ କରିଛୁ ଧିକ୍କାର ଓହୋ ଅତ୍ୟାଚାର କରିଛି ଅତ୍ୟାଚାର ସେଇଟା ନୁହଁ ବ୍ୟକ୍ତିଗତ ଇଚ୍ଛା ହେଉ ସମାନ ଅଛି ମୁଁ ପ୍ରସ୍ତୁତ ତୁମ ପରି ଭୀରୁ ଦୁର୍ବଳ କାହା ପୁରୁଷ ନୁହେଁ ଏ ଅଂଶୁମାନ ପଳି ଆସିছে আসছে সুখ ছাবড়ি আছে আসছে এ কলিকা বলবন্ত রায় তবে কোন ভাবিছ তবে বাবা পহতু হে আমাকে ধক্কা মারি তড়ি দেব এই মনহার রাজ্য ଧକ୍କା ମାରି ଧରିଦେବି তুম নারী আখি ধমকକୁ দেখি নୁହଁ কিবা এ শপথুনি পুত্র মলয় কথারে নୁହଁ ମୋ ପୁତ୍ର ଅଂଶମାନଙ୍କୁ ମୁଁ ନିଶ୍ଚୟ ବସାଇବି ଏ ରାଜ ସିଂହାସନେ ଆଉ ତମେ ଯଦି ଚାଅ ମୋହର ବିରୁଦ୍ଧେ ମୁଁ ତୁମକୁ ବଧ କରିବି ବଧ କାହିଁକି ନା ସବୁ କରିବି ମନେ ରଖିବ ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ ରାୟ ତାହାର ମନକୁ କଠୋର ବନ୍ଧନରେ ବାନ୍ଧି ରଖିବା ଚରମ ମୂର୍ଖତା ଯିଏ ଯେଉଁ କର୍ମ କରିବ ଈଶ୍ୱର ତାଙ୍କୁ ଠିକ ସେହିଭଳି ଫଳ ପ୍ରଦାନ କରିବେ ମନ ଦୁଃଖ ଥଣ୍ଡାରେ ମଳେ ନାଗ ସର୍ପଟାକୁ ଯେତେ ଭୟ କରି ଭକ୍ତି କଲେ ସେ କରିଦେବ ଦଂଶନ ତାକୁ ପେଡ଼ି ଭିତରେ ଆବଦ୍ଧ କରି ପଦ ଶୃଙ୍ଗାଇବାକୁ ପଡ଼ିବ ନଚେତ ତାର ଦଂଶନ ଜନତା ନିଶ୍ଚୟ ଭୟଙ୍କର ହେବ ନିଶ୍ଚୟ ଭୟଙ୍କର ହେବ ମୁଁ ଆସୁଛି ମୋର ନିଜେ କରିଥିବା କର୍ମଟା ମାଳା ରୂପରେ ଜନ୍ମ ନିଏ
शेषकु सेही कर्मर माला को निजे ही जप करने को पड़ी थाए तुम्हें निश्चय जप कर पिता आउ तार प्रतिक्रिया मते मत भोग करने को पड़ो हाँ मते मत भोग करने को पड़ो मो साथी जीवन जी